ହାଇ ସାଙ୍ଗମାନେ, ଆଜି ହେଲା ପହିଲି ରଜ। ଆମ ଘରକୁ ଆଣିଛନ୍ତି ଖାସି ମୁଣ୍ଡ ଆଉ ଖାସି ଗୁଡ଼। ଏପଟେ ମୋ ଶ୍ୱଶୁର ସଫା କରିକି କାଟୁଛନ୍ତି, ମୋ ଶାଶୁ ମସଲା ବାଟୁଛନ୍ତି ପିଆଜ ରସୁଣ, ଆଉ ମୁଁ ଏପଟେ ତେଲ ଗରମ କରିଛି। ପିଆଜ 5ଟା ମିଡ଼ିୟମ୍ ସାଇଜ୍ର କାଟି ଦେଇଛି ଆଉ ତେଲ ଗରମ ହେଇସାରିଲା ପରେ ପିଆଜ ଗୁଡ଼ିକୁ ପକାଇ ଦେଇଛି ତେଲରେ। ମୋ ଶାଶୁ ମସଲା ବାଟୁଛନ୍ତି। ଆମ ମସଲାରେ ଦିଆହେଉଛି ପିଆଜ, ରସୁଣ, ଜିରା, ଅଦା, ଲଙ୍କା, ଶୁଖିଲା ଲଙ୍କା। ମୁଁ ଏପଟେ ପିଆଜ ଭାଜୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ କାମ ଚାଲିଛି। ସେପଟେ ମାଂସ କଟା ହଉ ହଉ ମୁଁ ଏପଟେ ମସଲା ରେଡ଼ି କରିଦେବି। ପିଆଜ ଗୁଡ଼ିକ ଭଲ ଭାବରେ କଲର୍ ହେଇଗଲା ପରେ, ଏବେ କଲର୍ ହେଇଗଲା ଆମର। ଶାଶୁ ମୋର ମସଲା ଆଣି ଦେଇଛନ୍ତି ବାଟିକି। ମୁଁ ଏବେ ମସଲା ପକାଇ ଦେଉଛି, ଦେଖନ୍ତୁ। ଭଲ ଭାବରେ ପିଆଜ ସହିତ ମସଲାକୁ ଗଡ଼େଇ ଦେଉଛି। ଭଲ ଭାବରେ ଭାଜିଗଲା ପରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେଲି। ଏବେ ହଳଦୀ ଦେଇଦେଉଛି, 2 ଚାମଚ ହଳଦୀ ଦେଲି। ହଳଦୀ ଆଉ ମସଲା ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ଲାଗି ନଯିବ କରେଇରେ। ହଳଦୀ ଦେଲା ପରେ ଆମର କରେଇରେ ବହୁତ ଜଲ୍ଦି ମସଲା ଲାଗିଯାଏ। ମସଲା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା ଏବେ ଆମର। ଏବେ ଆମେ ମିଟ୍ ମସଲା ଦେବୁ। ଆବଶ୍ୟକତା ଅନୁସାରେ ମିଟ୍ ମସଲା ପକାଇ ଦେଉଛୁ। ମୋ ଚ୍ୟାନେଲ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମର ମାଂସ ରେଡ଼ି ହେଇଯାଇଛି। ଏବେ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ। ଦେଖନ୍ତୁ ଆମେ ମସଲା ଭାଜିଗଲା ପରେ ଏବେ ମାଂସ ଗୁଡ଼ିକୁ ପକାଇ ଦେଉଛୁ ମସଲା ସହିତରେ। ଭଲ ଭାବରେ ଗଡ଼େଇ ଦେଲା, ଗଡ଼େଇ ଦେବୁ। ଏବେ ଆମ ମାଂସରେ ସବୁ କିଛି ଦେଇସାରିଛୁ। ଏବେ ଦେଖନ୍ତୁ ଆମେ ଏବେ ମସଲା ସହିତ ମାଂସକୁ ଭଲ ଭାବରେ ଘାଣ୍ଟି ଦିଆହେଉଛି, ଯେମିତି ଭଲ ଭାବରେ ମାଂସ ସହିତ ମସଲା ଭଲ ଭାବରେ ଗୋଳେଇଯିବ ସେଇଭଳିଆ। କିଛି ସମୟ ଖୋସାଣି ସାହାଯ୍ୟରେ ସେସବୁକୁ ମିଶାଇଲା ପରେ ଆମର ଭଲ ଭାବରେ ମିଶିଯିବ। କିଛି ସମୟ ପରେ 5ରୁ 10 ମିନିଟ୍ ସମୟ ଲାଗିବ। ଦେଖନ୍ତୁ କେତେ ଭଲ ଭାବରେ ଆମର ମସଲା ମାଂସ ମିଶି ଯାଇଛି, କେତେ ବଢ଼ିଆ ମଧ୍ୟ ଦିଶୁଛି। ଆମେ ଏବେ କିଛି ସମୟ ପାଇଁ ମାଂସକୁ ଘୋଡ଼େଇ ଦେବୁ, ଯାହାଫଳରେ ଆମିଷ ପାଣି ମାଂସରୁ ମରିଯିବ, ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ ଆମର ଏବେ କେତେ ଭଲ ଭାବରେ ଆମିଷ ପାଣି ବାହାରି ଯାଇଛି ଆଉ ମାଂସରୁ ତେଲ ମଧ୍ୟ ବାହାରି ଛାଡ଼ିଲାଣି। ଆମେ ଆଉ କିଛି ସମୟ ପାଇଁ ଢକେଇ ଦେବୁ ଢାଙ୍କୁଣୀରେ ମାଂସକୁ। ଦେଖନ୍ତୁ ଏବେ ଆମେ ମାଂସରେ ପାଣି ଦେଇ ଦିଆହେଇଛି ଆବଶ୍ୟକ ଅନୁସାରେ। ଆମେ ସାଇଡ଼୍ରେ ଲାଗିଥିବା ମସଲାକୁ ସବୁ ମାଂସ ସହିତ ମିଶାଇ ଦେବୁ।